ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବୋଇତ ଗେଟ୍, ବାଲିଯାତ୍ରାର ମେନ୍ ଗେଟ୍। ଆଉ ତା ସାମ୍ନାରେ ପୁରା ରହିଛି ଏଠି ବାଲିଯାତ୍ରାର ମୁଖ୍ୟ ମଞ୍ଚ, ଯେଉଁଟାକି ମେନ୍ ଷ୍ଟେଜ୍। ଆଉ ଏ ମୁଖ୍ୟ ମଞ୍ଚଟିର ନାଁ ରହିଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଆକୁ ବର୍ତ୍ତମାନ ସଜା ହେଉଛି ରାତି ପାଇଁ। ମୁଁ ଟିକେ ଦିନବେଳା ଆସିଯାଇଛି, ବୁଲିକି ଦେଖିଦେବି କେଉଁ ଜିନିଷଟା କେଉଁଠି ଅଛି, କ'ଣ କେଉଁଠି ପଡ଼ିଛି, ହେଲେ ରାତିରେ ଟିକେ ସହଜ ହେବ। ଦେଖନ୍ତୁ, ଏବେ ଆମେ ଭିତରକୁ ଆସିଛୁ। ଆଉ ଏପଟ ସାଇଡ଼୍ରେ ସବୁ ଦୋଳି ଗୁଡ଼ା ଅଛି, ରାମଦୋଳି, ହ୍ୟାମର, ତାପରେ ଏପଟେ ବ୍ରେକ୍ ଡ୍ୟାନ୍ସ ଅଛି, ସେଠି ଟୋରା ଟୋରା ବି ଅଛି। ଦେଖନ୍ତୁ, ଆଉ ଏପଟ ସାଇଡ଼୍ରେ ତ ମହାନଦୀଟା, ଆଉ ମହାନଦୀ ସାଇଡ଼୍ରେ ଚାଲିଛୁ। ଏମିତି କିଛି ଅଛି ବର୍ତ୍ତମାନ ଦିନର ଦୃଶ୍ୟ। ଏବେ ଆମେ କଟକ ଇନ୍ କଟକ ଭିତରେ ଅଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଧଳା ଘୋଡ଼ାଟେ, ପୁରା ସୁନ୍ଦର ହେଇଛି। ଆଉ ୟା ନାଁ ହେଉଛି ରାଜ। ଆଉ ଏପଟେ ଆଉ ବି ଗୋଟେ ଘୋଡ଼ା ଅଛି। ଆଉ ସେପଟେ ଯେଉଁ ଷ୍ଟ୍ରକ୍ଚରଟା ଅଛି ଆମର ସେଲ୍ଫି ପଏଣ୍ଟ, ବହିକୁ ଓଲଟା କରାହେଇକି ରଖାହେଇଛି ଆଉ ସବୁ ଲେଟର୍ସ ଗୁଡ଼ା ଓହଳା ହେଇଛି। ଆଉ ଏଠି ଆମେ ବୋଟିଂ ପଏଣ୍ଟ ପାଖକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବୋଇତଟେ ଥୁଆ ହେଇଛି ଏଠି। ୱାଓ! ଆଉ ଏଠି ବର୍ତ୍ତମାନ ଲୋକମାନେ ସବୁ ବସିଛନ୍ତି, ଆଉ ଆହୁରି ଅଧା ଲୋକ ଯାଉଛନ୍ତି ବସିବା ପାଇଁ ଜଣେ ଜଣେ। ତ ଲୋକମାନେ ବସି ସାରିଲା ପରେ ବୋଇତ ଏବେ ଯିବ ତା ଯାତ୍ରାରେ। A few moments later. ବର୍ତ୍ତମାନ ବୋଇତ ଷ୍ଟାର୍ଟ ହେଇଯାଇଛି ଆଉ ସେ ଯାଉଛି ଯାତ୍ରାରେ ସାଧବମାନଙ୍କୁ ନେଇକି ବାଣିଜ୍ୟ କରିବା ପାଇଁ ମହାନଦୀର ଧାରେ ଧାରେ। ଦେଖିବା ପାଇଁ ପୁରା ସୁନ୍ଦର ଲାଗୁଛି, ଲାଗୁଛି ଯେମିତି ସତରେ ବୋଇତ ଯାଉଛି ବାଣିଜ୍ୟ କରିବା ପାଇଁକି। ତ ବୋଇତ ଏବେ ଚାଲିଲା ଆଉ ଆମେ ବି ଏବେ ଘରକୁ ଫେରି ଯାଉଛୁ ରୁମ୍କୁ। ରାତିରେ ଆସିବୁ ଦେଖିବା ପାଇଁ, ଆଉ ମୁଁ ରାତିରେ ଆପଣମାନଙ୍କୁ ପୁରା ଫୁଲ୍ ବ୍ଲଗ୍ ଦେଖେଇବି। ଏବେ ବାସ୍ ଦିନରେ ଖାଲି ଅଳ୍ପ ଅଳ୍ପ ଏମିତି ମାର୍କ କରିବା ପାଇଁ ଆସିଥିଲି। ରାତିରେ ମୁଁ ଆପଣମାନଙ୍କୁ ପୁରା ବାଲିଯାତ୍ରା ଦେଖେଇବି, କେତେ ଗହଳି ଥିବ ଆପଣ ଦେଖିବେ ରାତିରେ। A few hours later. ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱପ୍ନାସ୍ ବ୍ଲଗ୍ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ମୁଁ ମୋ ପୂର୍ବ ବ୍ଲଗ୍ରେ କହିଥିଲି ଯେ ଆପଣମାନଙ୍କୁ ବାଲିଯାତ୍ରାର ଫୁଲ୍ ବ୍ଲଗ୍ ସେୟାର କରିବି। ଯେହେତୁ ବାଲିଯାତ୍ରାର ଫାର୍ଷ୍ଟ ଡେ ଦିନ ଟିକେ ଗହଳି ଥିଲା, ସେଟଅପ୍ ବି ହେଇନଥିଲା, ତ ମୁଁ ସେଦିନ ଯାଇନଥିଲି। ଆଉ ତାପରେ ବି ମୋତେ ଟିକେ ଟାଇମ୍ ହେଇନଥିଲା। ତ ଆଜି ହେଉଛି ବାଲିଯାତ୍ରାର ଡେ 4, ଆଉ ଆଜି ମୁଁ ମୋ ସାଙ୍ଗ ସହ ଯାଉଛି ବାଲିଯାତ୍ରା ଏକ୍ସପ୍ଲୋର୍ କରିବାକୁ। ଆଉ ମୁଁ ଆଜି ସକାଳର ବି ଗୋଟେ ସୁଟ୍ ଆପଣମାନଙ୍କୁ ଦେଇଥିଲି ଭିଡ଼ିଓଟେ, ସେଥିରେ ଆଜି ରାତି ପାଇଁ ସବୁ ସେଟଅପ୍ ହେରିକା ହେଉଥିଲା, ଆପଣମାନେ ଦେଖିଥିବେ। ତ ଦେଖିବା, ଏବେ ଯିବା ଆଉ ଦେଖିବା ରାତିରେ କେତେ ଲୋକ ଅଛନ୍ତି, କ'ଣ ଗହଳି। ଗହଳି ତ ପ୍ରବଳ ଥିବ। ତ ଚାଲନ୍ତୁ ମୁଁ ଦେଖେଇବି। ଏଥର ନୂଆ ଆସିଛି ଜଲପରୀ ଶୋ, ଯେଉଁଟାକି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ତ ମୁଁ ସେ ସବୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବାଲିଯାତ୍ରାର ଯେଉଁ ରହିଛି ମୁଖ୍ୟ ବୋଇତ ଗେଟ୍ଟା, ମେନ୍ ଗେଟ୍, ଆମେ ତା ସାମ୍ନାରେ ପୁରା ଅଛୁ। ଆଉ ଏବେ ଆମେ ଭିତରକୁ ଯିବୁ, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ଭିତରକୁ ପଳେଇ ଆସିଛୁ। ଆଉ ଲୋକ ଆପଣ ଖାଲି ଦେଖନ୍ତୁ କେଉଁ ପ୍ରକାର ଲୋକ ଏଠି। ଆଉ ସେଇଟା ହେଉଛି ମୁଖ୍ୟ ମଞ୍ଚ ବାଲିଯାତ୍ରାର, ଗଣକବି ବୈଷ୍ଣବ ପାଣି ମଞ୍ଚ। ମାନେ ପୁରା ଘେରି ଯାଇଛନ୍ତି ଲୋକ। ଆଉ ଭିତରକୁ ଆସିଲା ବେଳକୁ ତ ଯେଉଁ ଷ୍ଟ୍ରଗଲ୍ ଆଉ କୁହନ୍ତୁନି। ଦେଖନ୍ତୁ କେଉଁ ମାତ୍ରାରେ ଲୋକ ହେଇଛନ୍ତି ଏଠି। ଏଣ୍ଟ୍ରି କରୁ କରୁ ପୁରା ରାଇଟ୍ ସାଇଡ଼୍ରେ ହିଁ ସୁଦର୍ଶନ ପଟ୍ଟନାୟକ ବନେଇଛନ୍ତି ଏଇଟା ଡାୟନ ଗ୍ରୁପ୍ସ ତରଫରୁ। ପୁରା ବାଲି ଆଉ ଦୀପ ଫିପ ସବୁ ଲାଗିକି ଏ ବୋଇତଟା ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟିକେ ମଜାମସ୍ତି କରି ଆମେ ଏଠି ଦୋଳି ସାଇଡ଼କୁ ପଳେଇ ଆସିଛୁ। ଆଉ ଏଠି ଅକ୍ଟୋପସ୍ ପୁରା ବୁଲେଇ ପକାଉଛି ଲୋକମାନଙ୍କୁ, ବାପରେ। ଆଉ ଏପଟେ ସାଇଡ଼ରେ ଅଛି ଡ୍ରାଗନ୍ ଡଙ୍ଗା, ପିଲାମାନେ ଯାଉଛନ୍ତି ଖେଳିବା ପାଇଁ। ଆଉ ଏପଟେ ରାମଦୋଳି ଦୁଇଟା ଅଛି, ସେପଟ ରାମଦୋଳିଟା ଚାଲିଛି ଆଉ ଏଇଟାରେ ଟିକେଟ୍ ଚାଲିଛି। ଆଉ ଲୋକ ଯେ ଲୋକ ଏଠି ଦୁନିଆ, ପ୍ରବଳ ଲୋକ ଏଠି। ଏଇଟା ମୋର ଫେଭରେଟ୍, ବଟ୍ ଆଉ ଏଥିରେ ମୋତେ ଆଲାଉ ନାହିଁ, ହେଲେ ବି ମୋର ଇଚ୍ଛା ହୁଏ ଯାଇ ଡେଇଁବାକୁ। ଏଠି ଡଙ୍ଗା ଦୋଳି ପୁରା ଆକାଶ ଛୁଉଁଛି ଦେଖନ୍ତୁ। ଆଉ ଚିଲଉଛନ୍ତି ଏମିତି, ମାନେ ପୁରା କାନ କ'ଣ ହେଇଯାଉଛି ଏଠି। ଆଉ ଏଇଟା ତ ପୁରା ଆହୁରି ଖତରନାକ ଦୋଳି, ଦେଖନ୍ତୁ କେମିତି ସେ ଓଲଟେଇ ପକାଉଛି ଖାଲି ନେଇକି ଉପରେ। ଆଉ ଏଠି ଯେଉଁମାନେ ବସିଛନ୍ତି ତାଙ୍କୁ ମାନିବାକୁ ପଡ଼ିବ, ବହୁତ ସାହସ, ନିଜ ଜୀବନକୁ ପାଣି ଛଡ଼େଇ ଏଥିରେ ବସିବା କଥା, ଆଉ କିଛି ନୁହଁ। ଆଉ ସେଥିରେ ବି ମାନେ ଚିଲଉଛନ୍ତି ପୁରା ଅଲଗା ପ୍ରକାର ଏ ଦୋଳିରେ। ଆକୁ ଦେଖିଲେ ମୋ ମୁଣ୍ଡ ବୁଲେଇ ଦେଉଛି ଏଠି। ଫାଇନାଲି ଏବେ ଆମେ ବୁଲବୁଲି ଜଲପରୀ ଶୋ ପାଖକୁ ପଳେଇ ଆସିଛୁ, ଯେଉଁଟାକି ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି, ଫାର୍ଷ୍ଟ ଟାଇମ୍ ଇନ୍ କଟକ। ଆଉ ଏଠି ବି ପ୍ରବଳ ଗହଳି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଜଲପରୀ। ସାଙ୍ଗମାନେ, ଏବେ ଆମେ ଜଲପରୀ ଶୋ ଭିତରେ ଅଛୁ ଆଉ ଏଠି ଦୁଇଟା ଜଲପରୀ ଅଛନ୍ତି। ଚାଲନ୍ତୁ ସେମାନଙ୍କୁ ପାଖରୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଜଲପରୀ ବର୍ତ୍ତମାନ ତା କର୍ତ୍ତବ୍ୟ କରୁଛନ୍ତି ଆଉ ପ୍ରବଳ ଲୋକ ୟା ଭିତରେ ଜଲପରୀ ଶୋ ଦେଖିବା ପାଇଁ। ଏମାନେ କିନ୍ତୁ ପୁରା ସୁନ୍ଦର ଭାବେ କରୁଛନ୍ତି। ସତରେ ପୁରା ଜଲପରୀ ଭାଇବ ହିଁ ଆସୁଛି ଏଠି, ପୁରା ରିଅଲ୍। ଜଲପରୀ ଶୋ ଦେଖିକି ଏବେ ଆମେ 3D VR game ପାଖରେ ଅଛୁ ଆଉ ଏଇଟା ପୁରା ଜଲପରୀ ଶୋର ସାଇଡ଼୍ରେ ହିଁ ଅଛି। ଦେଖିପାରୁଥିବେ, ଦୁଇ ଜଣ ଯାଇଛନ୍ତି। ଜଣଙ୍କୁ ଅଲରେଡ଼ି ସେ ପ୍ରୋଜେକ୍ଟର ଭିଆର୍ଟା ପିନ୍ଧା ହେଇଛି ଆଉ ଏବେ ଆଉ ଜଣଙ୍କୁ ସେ ଭାଇ ଏବେ ସେ ଯେଉଁ ଭିଆର୍ଟା ପିନ୍ଧେଇଲେ, ପ୍ରୋଜେକ୍ଟରଟା। ଏଇଟାକୁ ପିନ୍ଧିକି ମାନେ ଆମକୁ ଲାଗିବ, ମାନେ ଯେଉଁମାନେ ପିନ୍ଧିଛନ୍ତି ସେମାନଙ୍କୁ ଲାଗିବ ଯେ ସେମାନେ ପୁରା ରିଅଲ୍ରେ ରୋଲର କୋଷ୍ଟର ହଉ କି କୌଣସି ବି ଗେମ୍ର ଏକ୍ସପିରିଏନ୍ସ ନେଉଛନ୍ତି, ପୁରା ରିଅଲ୍ରେ ଫିଲ୍ ହେବ। ଆଉ 3D VR ଶୋର ସାଇଡ଼୍ରେ ଏଠି ଅଛି ରୋବୋଟିକ୍ ଆନିମଲ୍ ୱାର୍ଲଡ ଆଉ ଏଇଟା ବି ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା। ସାଙ୍ଗମାନେ, ରୋବୋଟିକ୍ ଆନିମଲ୍ ୱାର୍ଲଡର ଟିକେଟ୍ର ପ୍ରାଇସ୍ ହେଉଛି 60 ଟଙ୍କା। ଆଉ ଏବେ ଆମେ ଯାଉଛୁ ଟିକେଟ୍ କାଉଣ୍ଟର, ଟିକେଟ୍ କରିବୁ ଆଉ ଭିତରକୁ ଯିବୁ। ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଭିତରେ କେମିତି କ'ଣ କରାହେଇଛି। ଆଉ ଆମେ ଟିକେଟ୍ କରିନେଇଛୁ ତିନିଟା, ମୋ ବାବା, ମୁଁ ଆଉ ରୂପାଲି। ଆଉ ଏବେ ଆମେ ଯାଉଛୁ ଭିତରକୁ, ଦେଖିବା ଭିତରେ କେମିତି କ'ଣ ହେଇଛି। ସାଙ୍ଗମାନେ, ଏବେ ଆମେ ଭିତରକୁ ପଳେଇ ଆସିଛୁ ଆଉ ଏଠି ପୁରା ଲାଇଟ୍ ହେରିକା ଲଗେଇକି ପୁରା ଗୋଟେ ଭଲସେ ଜଙ୍ଗଲ ଟାଇପ୍ର କରିଛନ୍ତି। ଆଉ ଏଠି ଦେଖନ୍ତୁ, ମଝିରେ ଗୋଟେ ଡାଇନେସୋର ଅଛି, ଯେଉଁଟାକି ପୁରା ମୁଭମେଣ୍ଟ କରୁଛି ଆଉ ସାଉଣ୍ଡ ବି ଆସୁଛି ଏଥିରୁ। ଆଉ ତା ଦାନ୍ତ ଟିକେ ଦେଖନ୍ତୁ, କେତେ ସାର୍ପ ଅଛି। ସେ କେତେ ଜୋରସେ ଗର୍ଜନ କରୁଛି ଦେଖନ୍ତୁ। ୱାଓ! ଆଉ ଡାଇନେସୋରର ଏପଟ ସାଇଡ଼୍ରେ ବାଘ ଅଛି ଆଉ ଇଏ ବି ମୁଭମେଣ୍ଟ କରୁଛି ଆଉ ଗର୍ଜନ କରୁଛି, ସାଉଣ୍ଡ କରୁଛି। ଏଠି ସବୁ ଆନିମଲ୍ ଗୁଡ଼ା ମୁଭମେଣ୍ଟ କରୁଛନ୍ତି ଆଉ ସାଉଣ୍ଡ କରୁଛନ୍ତି, ତାଙ୍କର ଯେଉଁ ଓନ୍ ସାଉଣ୍ଡ ଗୁଡ଼ା। ଏଠି ସିଂହ ଅଛି ଦେଖନ୍ତୁ ଆଉ ତା ସାଇଡ଼୍ରେ ଏପଟେ କଙ୍ଗାରୁ ଅଛି। ଆଉ ସେ କଙ୍ଗାରୁର ଛୁଆ ଯେଉଁ ବାହାରୁଛି, କେତେ କ୍ୟୁଟ୍ ଲାଗୁଛି, କ୍ୟୁଟ୍ଟା ପୁରା। ଏପଟେ ଦେଖନ୍ତୁ, କଙ୍ଗାରୁ ସାଇଡ଼୍ରେ ଗୋଟେ ଗଣ୍ଡା ଅଛି, ସିଏ ଏଠି ମୁଣ୍ଡ ହଲଉଛି। ଆଉ ତା ସାଇଡ଼୍ରେ ଗୋଟେ ଜିବ୍ରା ଅଛି ଏଠି। ଏଠି ଅଜଗର ସାପ ତା ଶିକାରର ଅନୁସନ୍ଧାନ କରୁଛି, ଶିକାର କରିବ ବୋଲି ପୁରା ଏପଟୁ ସେପଟୁ ଖୋଜୁଛି। ଆଉ ଏପଟେ ହାତୀ ଅଛି ଆଉ ହାତୀର ସାଉଣ୍ଡଟା ଜାଣିକି ସବୁଠୁ ଅଧିକ ଶୁଭୁଛି ଏ ଭିତରେ, ପୁରା ଗୁସେଲ ବାଲା ହାତୀ। ଆଉ ଏପଟେ ଜିରାଫ ଅଛି ଆଉ ତା ସାଇଡ଼୍ରେ ଆଉ ଗୋଟେ ଦନ୍ତା ହାତୀ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ଗୋଟେ ଦନ୍ତା ହାତୀ ଅଛି ଦେଖନ୍ତୁ। ଇଏ ପୁରା ରାଗିକିନା ଅନେଇଛି ଆଉ ଇଏ ବି ପୁରା ଜୋର ଗର୍ଜନ କରୁଛି। ଆଉ ଏପଟେ ପାଣ୍ଡା ଅଛି, କ୍ୟୁଟ୍ ଆଣ୍ଡ my favourite, cute ସାକୁକୁ ପାଣ୍ଡା। ଆଉ ଏଠି ରୂପାଲି ପାଣ୍ଡାକୁ ଦେଖୁଛି, ଦି ଜଣ ପୁରା ସେମ୍। ହରିଣ ଏଠି ମୁଣ୍ଡ ହଲଉଛି। ଆଉ ଏପଟେ ଆଦିମ ମଣିଷଙ୍କର ଗୋଟେ ପୁରା ଫ୍ୟାମିଲି ଅଛି, ଆଦିମାନବଙ୍କର। ସେମାନେ କେମିତି କ'ଣ ରହୁଥିଲେ, କେମିତି ଦେଖାଯାଉଥିଲେ, କ'ଣ ସବୁ ପିନ୍ଧୁଥିଲେ, ସେ ସବୁକୁ ଏଠି ପୁରା ଭଲସେ ଦର୍ଶାଯାଇଛି ଦେଖନ୍ତୁ। ପୁରା ତାଙ୍କ ଦି ସାଇଡ଼୍ରେ ହରିଣ ଅଛନ୍ତି ଆଉ ଏପଟେ ପୁରା ଲାଷ୍ଟରେ ଭାଲୁ ଅଛି। ଆଉ ଏ ଭିତରେ ସବୁଠୁ ଡେଞ୍ଜରସ୍ ହେଉଛି ଏ ଡାଇନୋସର। ଆନିମଲ୍ ୱାର୍ଲଡ଼ ଦେଖି ସାରିଲା ପରେ ଏବେ ଆମେ କଟକ ଇନ୍ କଟକ ପାଖକୁ ପଳେଇ ଆସିଛୁ। ଆଉ ଏଠି ଏଥର କଟକ ଇନ୍ କଟକର ଥିମ୍ ଦେଖିପାରୁଥିବେ, ଆମ ଭାଷା ଆମ ସାହିତ୍ୟ ଉପରେ ଅଛି। ଆଉ ଏଇଟା ସତରେ ବହୁତ ହି ଅଧିକ ଆଟ୍ରାକ୍ଟିଭ୍ ବି ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ତା ଭିତରେ ସବୁ କେଉଁଠି କ'ଣ ସବୁ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଏଣ୍ଟ୍ରି କରୁ କରୁ ସବୁଆଡ଼େ ଖାଲି ଲାଇଟ୍ସ, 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 ଲାଇଟ୍ସ। ୱାଓ, ମାନେ କେଉଁ ବି ଗଛ ଛାଡ଼ିନାହାନ୍ତି, ସବୁ ଗଛରେ ପୁରା ଲାଇଟ୍ସ ଭର୍ତ୍ତି ଏଠି। ଆଉ ଏ ଭିତରେ ଲୋକ ବି ପୁରା ପ୍ରବଳ। ମୁଁ ଆପଣମାନଙ୍କୁ ପୁରା ଏଣ୍ଟାୟାର ଭ୍ୟୁଟା ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ ଆସୁଛି। ଦେଖନ୍ତୁ, ଏଠି ଗୋଟେ ବୋଟ୍ ଟାଇପ୍ର କରାହେଇଛି ଆଉ ଏଠି ସବୁ କବି ଆଉ ଲେଖକମାନଙ୍କର ଚିତ୍ର ଅଛି ଆଉ ସବୁ ତାଙ୍କ ଲେଖା ଗୁଡ଼ା ସବୁ ଏଠି ଲେଖା ହେଇଛି ତାଙ୍କ ଜୀବନୀ ବିଷୟରେ। ଏଠି ଦେଖିପାରୁଥିବେ, ଏମିତି କିଛି କରାହେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି କଟକ ଇନ୍ କଟକର ସେଲ୍ଫି ପଏଣ୍ଟ। ଏଠି ଦେଖନ୍ତୁ, କେତେ ଲୋକମାନେ ସବୁ ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ। ଟିକେ ଦୂରରେ ଏଠି ଗୋଟେ ଛବିଳ ମଧୁ ବର୍ଣ୍ଣବୋଧର ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏଠି ସବୁ ଛୋଟ ଛୁଆମାନେ ଆଉ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆସୁଛି ଏଠୁ। ସିଆଡ଼ୁ ଦେଖନ୍ତୁ, ଗୋଟେ ସାର୍କ ମାଛଟେ ଚାଲି ଚାଲି ଆସୁଛି। ହାଉ କ୍ୟୁଟ୍! ଆଉ ଏଠି ଦେଖନ୍ତୁ, ଗୋଟେ ବହିଟାକୁ ଓଲଟା ହେଇକି ରଖାହେଇଛି ଆଉ ଏଥିରୁ ସବୁ ଓଡ଼ିଆ ଲେଟର୍ସ ଗୁଡ଼ାକ ଓହଳା ହେଇଛି। ଆଉ ଏଇଟା ଦେଖିବାକୁ ବି ବହୁତ ୟୁନିକ୍ ଲାଗୁଛି। ଆଉ ଏଠି ବି ସବୁ ଲୋକମାନେ ଦେଖନ୍ତୁ, କେତେ ଫଟୋ ଉଠାଉଛନ୍ତି। ସୁନ୍ଦର ଲାଗୁଛି ବହୁତ। ଆଉ ଏଠି କିଛି ଦୂରରେ ଗୋଟେ ବାଲିର ବୋଇତ ବନା ହେଇଛି, ଦେଖନ୍ତୁ। ଆଉ ଏଇଟା ସବୁ ବର୍ଷ ବନା ହୁଏ କଟକ ଇନ୍ କଟକ ଭିତରେ। ଆଉ ସେଠି ଦେଖନ୍ତୁ, ଏଇଟା ହେଉଛି କଟକ ଇନ୍ କଟକର ଷ୍ଟେଜ୍ ବା ମଞ୍ଚ। ଏଇଠି ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଦେଖନ୍ତୁ, ବୋଇତଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ଗୋଟେ ଘର ବନା ହେଇଛି ଆଉ ଏଇଟା ହେଉଛି ସାଲବେଗଙ୍କ ଘର। ଆଉ ଭିତରେ ଦେଖିପାରୁଥିବେ, ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି। ଘରଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ପୁରା ସ୍ପିରିଚୁଆଲ୍ ଭାଇବ୍ ଆସୁଛି ଏଠି। ଆଉ ଏଠି ଘରର କବାଟ ଆଉ ଭିତରେ ଘର ରହିଛି, ଦେଖନ୍ତୁ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ, ଦେଖନ୍ତୁ। ଆଉ ଏଠି ବି ପ୍ରବଳ ଲୋକ। ସବୁ ସେଲ୍ଫି ପଏଣ୍ଟକୁ ୟା ଭିତରେ ଲୋକମାନେ ପୁରା ଘେରି ଯାଇଛନ୍ତି ଫଟୋସ୍ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ଟାଇପ୍ର ବନା ହେଇଛି ଏଠି। କଟକ ଇନ୍ କଟକ ବୁଲି ସାରିଲା ପରେ ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଏଠି ଗୋଟେ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ ଆସିଛି। ଆଉ ଏଠି ଆଣ୍ଟି ଦେଖନ୍ତୁ, କେତେ ସୁନ୍ଦର ଭାବେ ସ୍ପ୍ରିଙ୍ଗ ପଟାଟୋ ବନାଉଛନ୍ତି। ଏଠି ଆମ ସ୍ପ୍ରିଙ୍ଗ ପଟାଟୋ ରେଡ଼ି ହେଇଯାଇଛି ଆଉ ଆଣ୍ଟି ଏବେ ମେୟୋନିଜ୍ ଆଉ ସସ୍ ହେରିକା ପକେଇକି ଆମକୁ ଦେଲେ। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଏଇଟା। ଖାଇସାରି ଏବେ ଆମେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପାଖକୁ ଆସିଛୁ। ଏବେ ତା ଭିତରେ ଅଛୁ। ଦେଖନ୍ତୁ, ଏଠି ଗୋଟେ କୁକୁଡ଼ା ଅଛି, ଅସେଲ କୁକୁଡ଼ା ଆଉ ଭୋଜାଗୁଡ଼ା କୁକୁଡ଼ା, ଦୁଇ ପ୍ରକାର କୁକୁଡ଼ା ଅଛନ୍ତି। ଆଉ ଏପଟେ ବନରାଜା କୁକୁଡ଼ା ଅଛି। ଆଉ ଏଠି ଗୁଣ୍ଡୁରି ଚଢ଼େଇ ଦେଖନ୍ତୁ, କେତେ ଛୋଟ ଛୋଟ କୁନି କୁନି ଚଢ଼େଇ, କ୍ୟୁଟ୍ କ୍ୟୁଟ୍। ଆଉ ଏଠି ଗାଇସ୍ ଦେଖନ୍ତୁ, ଗୋଟେ ଖାଜି କ୍ୟାମ୍ବେଲ ବତକ ଆଉ ହ୍ୱାଇଟ୍ ପେକିନ୍ ବତକ ଅଛି। ଫୋକସ୍ କରୁଛି, ଦେଖନ୍ତୁ। ଆଉ ଏଠି ଗାଈ ଅଛି, ଗାଈ ଦୁଇଟା ଅଛନ୍ତି ଆଉ ଗୋଟେ ବାଛୁରୀ ବି ଅଛି। ଆଉ ଏଠି ଗୋଟେ ୟୁନିକ୍ ଷ୍ଟାଇଲ୍ ଛେଳି, ସିରୋହି ଛେଳି ଅଛି। ଦେଖନ୍ତୁ, ପୁରା ୟୁନିକ୍ ହେଇଛି। ମୁଁ ଫୋକସ୍ କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, କେତେ ୟୁନିକ୍ ଅଛି। ଏଠି ଗୋଟେ ଅଲଗା ପ୍ରକାର ଛେଳି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ପ୍ରାଣୀ ସମ୍ପଦ ବିଭାଗ ଦେଖି ସାରିଲା ପରେ ଏବେ ଆମେ ମତ୍ସ୍ୟ ନିର୍ଦ୍ଦେଶାଳୟକୁ ଯାଉଛୁ। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ସବୁ ଅଛି, କେମିତିଆ ସବୁ ମାଛ ମାନେ ଅଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ମାଛ ଚାଷ ଉପରେ ଦେଖା ହେଇଛି। କେମିତି କ'ଣ ସବୁ ମାଛ ଚାଷ କରନ୍ତି, ତା ଉପରେ ସବୁ ବିବରଣୀ ଦିଆହେଇଛି ଏଠି। ଆଉ ଏଠି ଭିତରେ ଦେଖନ୍ତୁ, କେତେ ସାରା ମାଛ ଅଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଆକ୍ୱାରିୟମ୍ ଅଛି ଆଉ ଏ ଭିତରେ କେତେ ରଙ୍ଗୀନ ମାଛ ସବୁ ଅଛନ୍ତି, ସୁନ୍ଦର ସୁନ୍ଦର ମାଛ। ଏଇଠି ଦେଖନ୍ତୁ ସବୁ ଆକ୍ୱାରିୟମ୍ ହେଇକି କେଉଁଟା କେଉଁ ମାଛ ସବୁ ଲେଖା ହେଇଛି। ଏଇଟା ହେଉଛି ୱିଡୋ ମାଛ, ରଙ୍ଗୀନ ଚଙ୍ଗୀନ କଲର୍ ବାଲା। ଆଉ ୟା ପାଖରେ ଅଛି ବବଲାଇ ମାଛ। ଏ ମାଛର ନା ଆଖି ପାଖରେ ପୁରା ବବଲ୍ ଭଳିଆ, ମାନେ ଆଖିଟା ପୁରା ବବଲ୍ ଭଳିଆ ବଡ଼ ବଡ଼। ଦେଖନ୍ତୁ ମୁଁ ଫୋକସ୍ କରୁଛି, ଦେଖନ୍ତୁ ବଡ଼ ବଡ଼ ଆଖି ପୁରା ବବଲ୍ ଭଳିଆ ଗୋଲ ଗୋଲ, ସେଥିପାଇଁ ଏ ମାଛ ନା ବବଲାଇ ମାଛ। ଆଉ ୟା ସାଇଡ଼୍ରେ ଅଛି ରେଡ଼୍ କ୍ୟାପ୍ ମାଛ। ଆଉ ୟାର ମୁଣ୍ଡ ଉପରେ ରେଡ଼୍ ରେଡ଼୍ କଲର୍ ସବୁ କ୍ୟାପ୍ ଭଳିଆ ହେଇଛି, ସେଥିପାଇଁ ୟା ନା ରେଡ଼୍ କ୍ୟାପ୍ ମାଛ। ଆଉ ଏଠି ଗୋଲ୍ଡ ଫିସ୍ ଅଛି। ଏଗୁଡ଼ା ତ ଆପଣମାନେ ଦେଖିଥିବେ, ପ୍ରାୟ ସମସ୍ତଙ୍କ ଘରେ ଆକ୍ୱାରିୟମ୍ରେ ଥାଏ ଗୋଲ୍ଡ ଫିସ୍। ଆଉ ଏବେ ବି ଯେଉଁ ସବୁ ମାଛ ଦେଖେଇଲି ସେଗୁଡ଼ା ବି ଥାଏ, ବଟ୍ ଏଇଟା କେଉଁ ମାଛ ମୁଁ ଜାଣିନି, ୟା ନାଁ ବି ଲେଖା ହେଇନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ ଏଇଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସାର୍କ, ଦେଖନ୍ତୁ ସାର୍କ ମାଛ। ଆଉ ଏପଟେ ଅଛି ସୁବନକିନ୍ ମାଛ, ସୁବନକିନ୍ ଗୋଲ୍ଡ ଫିସ୍, ଦେଖନ୍ତୁ। ୱାଓ। ଆଉ ଏପଟେ ଅଛି ଚିଚିଲ୍ସ, ଏ ମାଛ ନାଁ ହେଉଛି ଚିଚିଲ୍ସ। ହ୍ୱାଇଟ୍ ଅଛି, ୟେଲୋ ବି ଅଛି, ଆଉ ଗୋଟେ ବ୍ଲାକ୍ କଲର୍ ଅଛି। ତିନିଟା କଲର୍ ଅଛନ୍ତି ଆ ଭିତରେ ଚିଚିଲ୍ସ। ଆଉ ଏପଟେ ଅଛନ୍ତି ଶ୍ରିମ୍ପ, ଚିଙ୍ଗୁଡ଼ି ଗୁଡ଼ା ଗୁଡ଼ା, ଦେଖନ୍ତୁ କେମିତି ପହଁରୁଛନ୍ତି ପାଣିରେ, ଦେଖନ୍ତୁ କେଡ଼ିକି ଛୋଟିଆ ଛୋଟିଆ ଗୁଡ଼ା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଚିଙ୍ଗୁଡ଼ି ଏମିତି ଜିଅନ୍ତା ପାଣିରେ ପହଁରିବାର। ନହେଲେ ମୁଁ ତ ଖାଲି ଖାଇଛି, ଦେଖିନଥିଲି କେବେ, ଆଜି ଦେଖିଲି। ଦେଖନ୍ତୁ ଏପଟେ ବାହାରିବା ବାଟରେ ସବୁ ଆକ୍ୱାରିୟମ୍ ବିକା ହେଉଛି, ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଆକ୍ୱାରିୟମ୍ ଅଛି ଏଠି ସବୁ। 100 ଟଙ୍କାରୁ ନେଇକି 3000 4000 ପର୍ଯ୍ୟନ୍ତ ଆକ୍ୱାରିୟମ୍ ଅଛି। ଆପଣମାନଙ୍କର ଯେଉଁଟା ପସନ୍ଦ ଆପଣମାନେ ଏଠୁ ନେଇପାରିବେ। ସୁନ୍ଦର ସୁନ୍ଦର ଭଲ ଭଲ ଆକ୍ୱାରିୟମ୍ ସବୁ ଅଛି। ଆଉ ଏଠି କିଣୁ ବି ଛନ୍ତି ଲୋକ କେତେଟା, ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ବାଲିଯାତ୍ରାରୁ ଘରକୁ ଫେରୁଛୁ। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ ପ୍ରେସ୍ କରିନେବେ। ପୁଣି ଦେଖାହେବ ଆପଣଙ୍କ ସହ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।